हेलो एवरीवन, वेलकम टू आई ड्रीम आईटी सॉल्यूशन। आमर आज डे आमर डेवऑप सीरीज़ रो डे 6 आज करेक्ट। सो आम एथेर एक्चुअली स्टार्ट करूचु लिनक्स और लिनक्स बेसिक्स एंड शेल स्क्रिप्टिंग। तो लिनक्स बेसिक पढ़िया पूर्व आम जानियार अच्छे लिनक्स रो फाइल सिस्टम आउ ऑपरेटिंग सिस्टम विषय करेक्ट। तो फर्स्ट ऑफ ऑल आम समस्त विंडोज रे काम करूँ कंप्यूटर बेसिक जानूँ करेक्ट। विंडोज रे आम काम कले विंडोजा कौन गोटे ऑपरेटिंग सिस्टम कहार प्रोडक्ट सेटा माइक्रोसॉफ्ट रो। तो विंडोज माइक्रोसॉफ्ट रो प्रोडक्ट एंड आम विजुअलाइज करूँ ताको आम जहाँ भी करूँ राइट क्लिक करी कि गोटे फोल्डर कि फाइल क्रिएट करूँ राइट क्लिक करी क्रिएट करूँ करेक्ट। कहीं तार यूजर इंटरफेस अच्छी तो माइक्रोसॉफ्ट कौन कर यूजर इंटरफेस टाइप रो ओएस दे जो थे कि इट इज इजी टू मैनेज करेक्ट। तुम जब तुम यूनिक्स की जीव और तुम लिनक्स ऑपरेटिंग सिस्टम गल सेटा देर इज नो यूजर इंटरफेस एक्चुअली मेनली आम कमांड बेस रे यूज करूँ और कमांड बेस थ्रू रे आम मैनेज करूँ लिनक्स ओएस को करेक्ट। तो से आम कि कमांड जाना पड़ो जोटा कि आम डेवऑप सीरीज रे हेल्पफुल हम करेक्ट। तो आम फास्ट देखा विंडोज रो फाइल सिस्टम जदि मुझे गोटे विंडोज गोटे फिजिकल मशीन किणिली करेक्ट। एटा मोर फिजिकल मशीन गोटे किणिली तापर मु कोन करबी विंडोज ओएस इनस्टॉल कली ऑपरेटिंग सिस्टम ओएस माने कोन ऑपरेटिंग सिस्टम हम इनस्टॉल कली। इनस्टॉल कला परे ता उपर मु कोन करूची से इनस्टॉल सहित से किछ फाइल सिस्टम भी क्रिएट करूची यूजर क्रिएट करूची ए सब रो लोकेशन कोन मेनली हम सी ड्राइव भीतर देखिबे गोटे प्रोग्राम फाइल अछि आउ से सेम सी ड्राइव भितर देखिए गोटे यूजर्स अच्छे प्रोग्राम्स फाइल भितर जहाँ आम इनस्टॉल करूचे आउ सिस्टम रिलेटेड फाइल सब रोचे आउ यूजर्स भितर आमर कौन रोचे यूजर रोचे धर आम गोटे मुझे क्रिएट कली आई ड्रीम यूजर से कौट रूजर भितर रई ड्रीम टू यूजर एरा सब लोकाल यूजर कितु आडमिन गोटे तुम विंडोज सिस्टम आडमिन गोटे कितु लोकाल यूजर मेनी ओके। तो आमर एटा विंडोज रो कॉन्फ़िगरेशन जेते आमे विंडोज ऑपरेटिंग सिस्टम इंस्टॉल करूचे सी ड्राइव जे कि तार फाइल सिस्टम रखुचे से विंडोज ऑपरेटिंग सिस्टम को मैनेज करिया पई जहाँ भी फाइल दरकार सेटा सी ड्राइव रे रहुचे आउ तार यूजर क्रिएशन कोट होउचे यूजर्स भितर मल्टीपल यूजर क्रिएशन सेमती एक्चुअली आमर किछ गोटे सॉफ्टवेयर केमती इंस्टॉल हो विंडोज रे मु कंपेयर करके देखेबी किसी गोटे एक्चुअली सॉफ्टवेयर अनइनस्टॉल के मुझे कंपेयर करके देखेबी सब आम विंडोज सहित कंपेयर करके देखा जो थे कि तुम बेसिक अंडरस्टैंडिंग विंडोज भी नथिले मुझे क्लारीफाई करी लिनक्स को जीवा करेक्ट। तो फर्स्ट ऑफ ऑल मु तुम फाइल सिस्टम लिनक्स और लिनक्स रो फाइल सिस्टम विषय कह जोटा कि आमर जितेबले तुम गोटे विंडोज ऑपरेटिंग सिस्टम इनस्टॉल करुच करेक्ट गोटे फिजिकल मशीन उपर तो कौन हो तुम इनस्टॉल कर सारा पर डायरेक्ट तुम कौट की जाऊ डेस्कटॉप देखिपार करेक्ट। तापर तुम जदि यूजर्स को जीव सी ड्राइव यूजर्स भितर को तुम मल्टीपल यूजर देखिपार करेक्ट। आज जो लॉगिन करुच से ऑप्शन देख कौ यूजर लॉगिन कर करेक्ट। तो जदि तुम करेंट यूजर थो करेंट यूजर ना थो यूजर नेम पासवर्ड देखिए तुम लॉगिन करुच करेक्ट। एटा विंडोजर बिहेवियर तापर आमर जो लिनक्स मशीन को आसुचे लिनक्स मशीन धर मु क्रिएट करदेली आम देखीचे लास्ट क्लास रे ईसी टू इनस्टेंस गोटे ईसी टू इनस्टेंस रे ईसी टू हाइपेन यूजर से कौन गोटे लोकल यूजर से लोकल यूजर कौटे क्रिएट हुए कौन हुए से सब आम देखा। तो देख ये मुझे ये रखी फॉरवर्ड स्लैश ओके जिते तुम लिनक्स मशीन इनस्टॉल कल से गोटे फॉरवर्ड स्लैश आसो जोटा कि यहाँ कहते पेरेंट रूट डायरेक्टरी पेरेंट रूट डायरेक्टरी मैंने लिनक्स मशीन लिनक्स मशीन आ पूर्व आ किसी ना। तो स्टार्टिंग पॉइंट ऑफ लिनक्स मशीन है ए फॉरवर्ड स्लैश ता अंडर जिते तुम गोटे लिनक्स मशीन इनस्टॉल कर दिल तार भी किसी फाइल सिस्टम थोब तार भी किसी बाइनरी फाइल किसी एक्जिक्यूटिबल फाइल किसी तुम डिवाइस ड्राइवर किसी टेम्पोरारी फाइल सब किसी गोटे फोल्डर स्ट्रक्चर से क्रिएट करदेव एटे। आउ गोटे इम्पोर्टेंट जिनस तुम विंडोज रे ये जो विंडोज रे जोटा को हम फोल्डर कहूचे ओके लिनक्स रे सेटा को और लिनक्स रे सेटा को हमें कौन कहिबा डायरेक्टरी आमर जेतेले एटा हम कहली कौन फॉरवर्ड स्लैश एटा गोटे पेरेंट रूट डायरेक्टरी ता माने पेरेंट रूट डायरेक्टरी एटा
ଆ ଅଣ୍ଡରରେ ସବୁ ଅଛି, ବାଇନାରୀ ଡାଇରେକ୍ଟରୀ, ଡିଭାଇସ୍ ଡ୍ରାଇଭର, ଇଟିସି, ହୋମ, ରୁଟ୍, ଟେମ୍ପରାରୀ, ୟୁଜର୍, ଭ୍ୟାର୍, ଆହୁରି ବି ଅଛି କରେକ୍ଟ। ତ ମୁଁ ଆକ୍ଚୁଆଲି ବେଶୀ ଗୋଟେ ଲେଖିଛି ତୁମର ତା ଅଣ୍ଡରରେ କ'ଣ ରହିବ, ଆଉ ଏସବୁ ହେଲା ସିଷ୍ଟମ ଡିଫାଇନ୍ ଅର୍ ପ୍ରି ଡିଫାଇନ୍ ଡାଇରେକ୍ଟରୀ। ଆଉ କ'ଣ କହନ୍ତି ପ୍ରି ଡିଫାଇନ୍, ତା ମାନେ ଯେତେବେଳେ ତୁମେ ଲାଇନକ୍ସ ଓଏସ୍ ଇନଷ୍ଟଲ୍ କରିବ ତା ସହିତ ଏଇ ପ୍ରି ଡିଫାଇନ୍ ଡାଇରେକ୍ଟରୀ ଆସିବେ। ଆକୁ କହନ୍ତି ସେଥିପାଇଁ ପ୍ରି ଡିଫାଇନ୍ ଡାଇରେକ୍ଟରୀ। ଆଉ ଡାଇରେକ୍ଟରୀ ମାନେ କ'ଣ, ଫୋଲ୍ଡର। ଓକେ, ତ ବାଇନାରୀରେ କ'ଣ ହୁଏ ଦେଖ, ଯେତେବେଳେ ତୁମେ ପ୍ରି ଡିଫାଇନ୍, ମୁଁ କହୁଛି ଯେଉଁ ଡାଇରେକ୍ଟରୀ ଆଗରୁ ଫରୱାର୍ଡ଼ ସ୍ଲାସ୍ ଲାଗିଥିବ ତାକୁ କହିବା ଆମେ ପ୍ରି ଡିଫାଇନ୍। ଦେଖ ଫରୱାର୍ଡ଼ ସ୍ଲାସ୍ ମୁଁ ଲଗେଇଛି, ଫରୱାର୍ଡ଼ ସ୍ଲାସ୍ ଲଗେଇଛି କରେକ୍ଟ। ତ ଏସବୁ ହେଲା ପ୍ରି ଡିଫାଇନ୍ ଡାଇରେକ୍ଟରୀ। ଓକେ, ତ ବାଇନାରୀ କ'ଣ? ଓକେ ଓକେ, ଆମେ ଆଉ ଥରେ ରିଭାଇଜ୍ କରିଦେବା। ତ ଯେତେବେଳେ ତୁମେ ଲାଇନକ୍ସ ମେସିନ୍ କ୍ରିଏଟ୍ କରିବ ସେତେବେଳେ ଫାଷ୍ଟ କ'ଣ କ୍ରିଏଟ୍ ହେବ, ଗୋଟେ ଫରୱାର୍ଡ଼ ସ୍ଲାସ୍ରୁ ତା'ର ଷ୍ଟାର୍ଟିଂ ପଏଣ୍ଟ ଷ୍ଟାର୍ଟ ହେବ, ତା ପୂର୍ବରୁ ଆଉ କିଛି ନାହିଁ। ଏଇଟା ସେଥିପାଇଁ ମୁଁ କ'ଣ କହିଲି ପ୍ୟାରେଣ୍ଟ ରୁଟ୍ ଡାଇରେକ୍ଟରୀ। କ'ଣ କହିଲି? ପ୍ୟାରେଣ୍ଟ ରୁଟ୍ ଡାଇରେକ୍ଟରୀ। ଓକେ, ତା ଅଣ୍ଡରରେ ଆମର ଏଇସବୁ ପ୍ରି ଡିଫାଇନ୍ ଡାଇରେକ୍ଟରୀ ରହିବ। ବିନ୍ କ'ଣ? ଏଇଟା ଗୋଟେ ବାଇନାରୀ ଫାଇଲ୍, ଏକ୍ଜିକ୍ୟୁଟିବୁଲ୍ ଫାଇଲ୍ ଆକ୍ଚୁଆଲି ସିଷ୍ଟମର ସବୁ ରହୁଛି। ବିନ୍ କଣ୍ଟେଣ୍ଟସ୍ ୟୁଜର୍ ଏକ୍ଜିକ୍ୟୁଟିବୁଲ୍ ଫାଇଲ୍, ଏଇଟା ବାଇନାରୀ ଅର୍ ଏକ୍ଜିକ୍ୟୁଟିବୁଲ୍ ଫାଇଲ୍ ରହିବ। ଡିଭାଇସ୍ ଡ୍ରାଇଭର୍ ଫାଇଲ୍ କେଉଁଥିରେ? ଡେଭ୍ରେ ରହିବ। କଣ୍ଟେଣ୍ଟସ୍ ଡିଭାଇସ୍ ଫାଇଲ୍ସ ଫର୍ ଏଭ୍ରି ହାର୍ଡୱେୟାର୍ ଆଟାଚ୍ ଟୁ ଦ ସିଷ୍ଟମ୍। ଓକେ, ସେମିତି ଇଟିସି କଣ୍ଟେଣ୍ଟସ୍ ଲୋକାଲ୍ ସିଷ୍ଟମ୍ କନଫିଗୁରେସନ୍, ଯାହା ବି କନଫିଗୁରେସନ୍ ତୁମର ଲୋକାଲ୍ ସିଷ୍ଟମ୍ ମାନେ କ'ଣ, ଇସି ଟୁ ୟୁଜର୍ ଗୋଟେ ଲୋକାଲ୍ ୟୁଜର୍, ତୁମେ ଗୋଟେ ଆଇଡ୍ରିମ୍ ୟୁଜର୍ କ୍ରିଏଟ୍ କରିବ ସେଇଟା ଗୋଟେ ଲୋକାଲ୍ ୟୁଜର୍, ଆଉ ଆର ଲିନକ୍ସ ମେସିନ୍ର ଆଡ଼ମିନ୍ ହେଲା ରୁଟ୍ ୟୁଜର୍, ଇଟ୍ସ କାଇଣ୍ଡ ଅଫ୍ ଆକ୍ଚୁଆଲି ରୁଟ୍। ଓକେ, ଇଟ୍ସ କାଇଣ୍ଡ ଅଫ୍ ଆକ୍ଚୁଆଲି ଆଡ଼ମିନ୍ ୟୁଜର୍ କରେକ୍ଟ। ଗୋଟେ ରୁଟ୍ ମେନି ଲୋକାଲ୍ ୟୁଜର୍ ଗୋଟେ ସିଷ୍ଟମ୍ରେ ଥିବ। ତ ଆମେ ଯିବା ସେଠିକି ରୁଟ୍ ଆଉ ହୋମ୍ରେ ଦେଖିବା। ତ ହୋମ୍ କ'ଣ? ହୋମ୍ ଯେମିତି ତୁମର ଏଠେଇ ୱିଣ୍ଡୋଜ୍ରେ କ'ଣ ହେଲା, ୟୁଜର୍ସ, ୟୁଜର୍ସ ଭିତରେ ମୋର ଆଇଡ୍ରିମ୍ ଅଛି, ଏଇଟା ହେଲା ସିଷ୍ଟମ୍ ଡିଫାଇନ୍ ୟୁଜର୍। ସେମିତି ହୋମ୍ ଭିତରେ ତୁମର ରହିବ ଇସି ଟୁ ହାଇପେନ୍ ୟୁଜର୍, ଅର୍ ମୁଁ ଯଦି କ୍ରିଏଟ୍ କଲି ଆଇଡ୍ରିମ୍, ଆଇଡ୍ରିମ୍ ବି ରହିବ। ତ ଏରା ସବୁ ହେଲା ୟୁଜର୍ ଡିଫାଇନ୍ ଅର୍ ଲୋକାଲ୍ ୟୁଜର୍ ସେରାକ କରେକ୍ଟ। ଆଉ ହୋମ୍ ଭିତରେ କ'ଣ ରହୁଛି, ଲୋକାଲ୍ ୟୁଜର୍ ରହୁଛି, ଆଉ ୱିଣ୍ଡୋଜ୍ର ୟୁଜର୍ସ ଭିତରେ ଲୋକାଲ୍ ୟୁଜର୍ ରହୁଛି। ଏଇଟା କ'ଣ, ଏଇଟା କାଇଣ୍ଡ ଅଫ୍ ୟୁଜର୍ ତୁମର ୱିଣ୍ଡୋଜ୍ରେ ୟୁଜର୍ସ କରେକ୍ଟ। ହୋମ୍ କଣ୍ଟେଣ୍ଟସ୍ ୟୁଜର୍ ଫାଇଲ୍ସ, ଇଚ୍ ୟୁଜର୍ ହାଜ୍ ସବ୍ ଡାଇରେକ୍ଟରୀ ଇନ୍ ଦ ହୋମ୍ କରେକ୍ଟ। ତ ଆ ଭିତରେ ସବୁ ୟୁଜର୍ କ୍ରିଏଟ୍ ହେବ, ଯେଉଁ ୟୁଜର୍ କ୍ରିଏଟ୍ କଲ ହୋମ୍ ଭିତରେ ଯାଇକି କ୍ରିଏଟ୍ ହେବ। ରୁଟ୍, ରୁଟ୍ ହେଲା କ'ଣ, ଇଟ୍ସ କାଇଣ୍ଡ ଅଫ୍ ଆଡ଼ମିନ୍, ରୁଟ୍ରେ ସବୁ ପ୍ରିଭିଲେଜ୍ ଥିବ, ମୁଁ ସେଇଟା ଡିସ୍କସନ୍ କରିବି। ତ ଗୋଟେ ସିଷ୍ଟମ୍ରେ, ଗୋଟେ ଲିନକ୍ସ ସିଷ୍ଟମ୍ରେ ଗୋଟେ ରୁଟ୍ ଥିବ, ମଲ୍ଟିପୁଲ୍ ଲୋକାଲ୍ ୟୁଜର୍ ଥିବ, ଆଉ ସେ ଲୋକାଲ୍ ୟୁଜର୍ କେଉଁଠି କ୍ରିଏଟ୍ ହେବେ, ଇନସାଇଡ୍ ହୋମ୍। ଓକେ, ଟେମ୍ପ, ଟେମ୍ପରେ ତୁମର ଟେମ୍ପରାରୀ ଫାଇଲ୍ ସବୁ ରହିବ, ଯାହା ବି ତୁମେ ଇନଷ୍ଟଲ୍ କଲ, ଯାହା ଅନଇନଷ୍ଟଲ୍ କଲ, ଯାହା କଲ, କିଛି ଗୋଟେ ଟେମ୍ପରାରୀ ଫାଇଲ୍ କ୍ରିଏଟ୍ ହୁଏ, ସେଇଟା କେଉଁଠି କ୍ରିଏଟ୍ ହେବ, ଟେମ୍ପରେ, ଟେମ୍ପ ଲୋକେସନ୍ରେ। ଆଉ ଟେମ୍ପ ଲୋକେସନ୍ କେଉଁଠି ଅଛି, ଅଣ୍ଡର ପ୍ୟାରେଣ୍ଟ ରୁଟ୍ ଡାଇରେକ୍ଟରୀ, ସବୁଯାକ ଅଛି ଅଣ୍ଡର ପ୍ୟାରେଣ୍ଟ ରୁଟ୍ ଡାଇରେକ୍ଟରୀ। ୟୁଏସ୍ଆର୍, ଦିଜ୍ ଆର୍ ସେୟାରେବୁଲ୍ କରେକ୍ଟ, ଏ ସେୟାରେବୁଲ୍ ରିଡ୍ ଓନ୍ଲି ଫାଇଲ୍, ଏକ୍ଜିକ୍ୟୁଟିବୁଲ୍ ବାଇନାରୀ ଫାଇଲ୍, ଏସବୁ ରହିବ ୟୁଏସ୍ଆର୍ରେ। ଭ୍ୟାରିଏବୁଲ୍ରେ ତୁମର ଭ୍ୟାରିଏବୁଲ୍ କିଛି ଡିକ୍ଲେୟାର୍ କଲ, ଅର୍ ତୁମର ଲଗ୍ସ, ଡାଟାବେସ୍ ଫାଇଲ୍ସ, ୱେବ୍ ସର୍ଭର, ଏସବୁ ଜିନିଷ ତୁମେ ଭ୍ୟାରିଏବୁଲ୍ରେ ରଖିପାରିବ। ଓକେ, ଭ୍ୟାର୍, ନଟ୍ ଭ୍ୟାରିଏବୁଲ୍, ଭ୍ୟାର୍। ତ ୟୁଏସ୍ଆର୍, ଭ୍ୟାର୍, ଟେମ୍ପ, ରୁଟ୍, ହୋମ୍, ଇଟିସି, ଡେଭ୍, ବିନ୍ କରେକ୍ଟ। ତ ଏଇଟା ହେଲା ତୁମର ବେସିକ୍ ଇନଫର୍ମେସନ୍। ଓକେ, ତାପରେ ମେନ୍ଲି ଆମେ ଦେଖିବା ଏଇଟା, ଏଇଟା ଆଉ ଏଇଟା। ଓକେ, ହ୍ୱାଟ୍ ଇଜ୍ ହୋମ୍, ହ୍ୱାଟ୍ ଇଜ୍ ହୋମ୍ ଭିତରେ ମୁଁ କ'ଣ କହିଲି। ଓକେ, ତ ଏଇଟା ତୁମେ ଲେଖିଦିଅ, ଏଇ ଜିନିଷଟା ଗୋଟେ ସ୍କ୍ରିନ୍ସଟ୍ ବି ନେଇଯାଅ, କାମ ଏଇଟା ଲିଭେଇକି ମୁଁ ଏଠି ଡାଇଗ୍ରାମେଟିକାଲି ତୁମମାନଙ୍କୁ ବୁଝେଇବି ହୋମ୍ ଆଉ ରୁଟ୍ର। ଓକେ, ଏ ହୋମ୍ ଭିତରେ ମୁଁ କ'ଣ କହିଲି ତୁମକୁ, ତୁମର ସରି ଇସି ଟୁ ହାଇପେନ୍ ୟୁଜର୍ ରହିବ, ଯେଉଁଟାକି ଆମର AWS କ୍ରିଏଟ୍ କରୁଛି। ଆମେ ଯଦି କିଛି ବି କ୍ରିଏଟ୍ କଲେ, ଧର ମୁଁ ଗୋଟେ ଆଇଡ୍ରିମ୍ ୟୁଜର୍ କ୍ରିଏଟ୍ କଲି, ସେଇଟା ଏଠି ରହିଲା। ଆଉ ଆମର
ମୁଁ କିଛି ଡାଇରେକ୍ଟରୀ କ୍ରିଏଟ୍ କଲି, ଧର ମୁଁ ଗୋଟେ ଇସି ଟୁ ଭିତରେ କାମ କରୁଛି, ଆଉ ଇସି ଟୁ ଭିତରେ ମୁଁ ଗୋଟେ ଡାଇରେକ୍ଟରୀ କ୍ରିଏଟ୍ କଲି, ଡେଭ୍ ଡାଇରେକ୍ଟରୀ, ଆ ଏକରେ ଗୋଟେ କ୍ରିଏଟ୍ କଲି ଡେଭ୍ ଟୁ, ଡେଭ୍ ୱାନ୍ ରାଇଟ୍, ତ ମୁଁ କିଛି ଫାଇଲ୍ ବି କ୍ରିଏଟ୍ କରିପାରିବି। ଏଠି ଗୋଟେ ଡାଇରେକ୍ଟରୀ କ୍ରିଏଟ୍ କଲି ଯାହା ନାଁ ହେଲା ଆଇ ଡ୍ରିମ୍, ସରି ଡେଭ୍ ଟୁ, ଡେଭ୍ ଥ୍ରୀ ରାଇଟ୍, ଆଉ ଗୋଟେ ଫାଇଲ୍ କ୍ରିଏଟ୍ କଲି ଫାଇଲ୍ ୱାନ୍। ଆମେ କେମିତି ଡାଇରେକ୍ଟରୀ ଫାଇଲ୍ କ୍ରିଏଟ୍ କରିବା ଆମେ ଦେଖିବା। ତ ମୋର ବର୍ତ୍ତମାନ ଏଇଟା ହାଇରାର୍କି କରେକ୍ଟ, ତ ଏଇଠି ମୁଁ ହୋମ୍କୁ ଆସିଲି, ହୋମ୍ ଭିତରେ ଇସି ଟୁ ଅଛି, ଇସି ଟୁ ଭିତରେ ଇସି ଟୁ ହାଇପେନ୍ ୟୁଜର୍ ୟୁଜର୍ ଅଛି, ତା ଭିତରେ ମୁଁ କିଛି କାମ କରୁଛି, କିଛି ଫୋଲ୍ଡର୍ ବନେଇଲି, ଅର୍ ଡାଇରେକ୍ଟରୀ ବନେଇଲି, କିଛି ଫାଇଲ୍ସ ବନେଇଲି, ଆଉ ତାକୁ ରିମୁଭ୍ କଲି, କପି କଲି, ସବୁ କଲି କରେକ୍ଟ, ଏସବୁ ଜିନିଷ ଏଇଠି ହେବ। ତ ଯଦି ମୁଁ ଆଉ ଗୋଟେ ୟୁଜର୍ କ୍ରିଏଟ୍ କରୁଛି, ତା ଭିତରେ ମୁଁ ଚାହୁଁଛି କାମ କରିବାକୁ, ତ ଏଇ ୟୁଜର୍ର ଇନଫର୍ମେସନ୍ ମୋ ପାଖରେ ଥିବା ଦରକାର, ଆ ଭିତରେ ଯାଇକି ମୁଁ ସେମିତି ଡାଇରେକ୍ଟରୀ ଫୋଲ୍ଡର୍ ବନେଇ ପାରିବି। ଓକେ, ତ ଏଇଟା ହେଲା ତମର ବେସିକ୍ ଇନଫର୍ମେସନ୍। ତାପରେ ଆମେ ଦେଖିବା ଫାଷ୍ଟ କମାଣ୍ଡ ଆମେ ଲର୍ନ କରିବା, ସରି ଏଲ୍ଏସ୍। ତ ଏଲ୍ଏସ୍ କ'ଣ, ଆମର ୱିଣ୍ଡୋଜ୍ରେ ଯଦି ମୁଁ ଗୋଟେ ଫୋଲ୍ଡର୍ ଅଛି, ସେ ଫୋଲ୍ଡର୍ ଭିତରକୁ ଯାଇକି ମୁଁ ଚେକ୍ କରିବାକୁ ଚାହୁଁଛି ଫାଇଲ୍ ଆଉ ଫୋଲ୍ଡର୍ର ନାଁ କରେକ୍ଟ, ତ ମୋତେ ମେନ୍ଲି ଲିଷ୍ଟ କରିବାର ଅଛି ଫାଇଲ୍ ଆଉ ଫୋଲ୍ଡର୍ ନାଁ, ତ ସେଇଟା ଆକ୍ଚୁଆଲି ଆମେ କ'ଣ କରୁଛେ, ସେ ଫୋଲ୍ଡର୍କୁ ଡବଲ୍ କ୍ଲିକ୍ କରୁଛେ, ତା ଭିତରକୁ ପଳାଉଛେ, କାରଣ ଆମର UI ବେସ୍ଡ ୱିଣ୍ଡୋଜ୍। କିନ୍ତୁ ଏଠେଇ ଆମକୁ କ'ଣ କରିବାକୁ ପଡ଼ିବ, ଧର ମୋର ଏଇ ଡାଇରେକ୍ଟରୀ ଅଛି, ଏଇ ଡାଇରେକ୍ଟରୀ ଭିତରେ ଏଇ ଏଇଟା ଗୋଟେ ଡାଇରେକ୍ଟରୀ, ଏଇଟା ଗୋଟେ ଫାଇଲ୍ ଅଛି, ମୁଁ ଏଇ ଦୁଇଟାକୁ ନାଁ ଜାଣିବାର ଅଛି ଆଉ ତାକୁ ଲିଷ୍ଟ କରିବାର ଅଛି, ତ ମୁଁ ଏଇ ଡାଇରେକ୍ଟରୀକୁ ଯାଇକି ମୁଁ କ'ଣ କରିବି, ଏଲ୍ଏସ୍ ମାରିବି। ତ ଏଲ୍ଏସ୍ ମାରିଲେ ମୋତେ ଦେଖେଇଦେବ ଗୋଟେ ଡାଇରେକ୍ଟରୀ ଅଛି ଆଉ ଗୋଟେ ଫାଇଲ୍ ଅଛି। ତ ମେନ୍ଲି ଏଲ୍ଏସ୍ କ'ଣ କଲା, ତାହେଲେ ଏଲ୍ଏସ୍ ୱିଲ୍ ଲିଷ୍ଟ ଡାଉନ୍ ଡାଇରେକ୍ଟରୀ ଆଣ୍ଡ ସବ୍ ଡାଇରେକ୍ଟରୀ ଇନସାଇଡ୍ ଏ ପ୍ୟାରେଣ୍ଟ ଡାଇରେକ୍ଟରୀ, ଇନସାଇଡ୍ କରେଣ୍ଟ ଡାଇରେକ୍ଟରୀ କରେକ୍ଟ। ତା'ମାନେ ମୋର ଏଇଟା ହେଲା କରେଣ୍ଟ ଡାଇରେକ୍ଟରୀ, ମୁଁ ଏଇଠି ଯେତେ ଏଲ୍ଏସ୍ ମାରିଲି ତା ଭିତରେ ଯାହା ଥିବ ସେ ଲିଷ୍ଟ ଡାଉନ୍ କଲା। ତ ଏଲ୍ଏସ୍ ଡେଫିନେସନ୍ କ'ଣ ହେଲା, ସରି ଏଲ୍ଏସ୍ ଡେଫିନେସନ୍ କ'ଣ ହେଲା, ଏଲ୍ଏସ୍ ୱିଲ୍ ଲିଷ୍ଟ ଡାଉନ୍ ଡାଇରେକ୍ଟରୀ ଆଣ୍ଡ ଫାଇଲ୍ସ ଇନସାଇଡ୍ ଏ କରେଣ୍ଟ ଡାଇରେକ୍ଟରୀ, ମୋର ଏଇଟା ହେଲା କରେଣ୍ଟ ଡାଇରେକ୍ଟରୀ, ଆ ଭିତରେ ମୋର ଗୋଟେ ଫାଇଲ୍ ଅଛି, ଗୋଟେ ସରି ଗୋଟେ ଫାଇଲ୍ ଅଛି, ଗୋଟେ ଡାଇରେକ୍ଟରୀ ଅଛି, ମୁଁ ତାକୁ ଲିଷ୍ଟ କରିବା ପାଇଁ ମୁଁ ଏଇଠି ଆସିକି ଏଲ୍ଏସ୍ ମାରିଲି। ଓକେ, ସେଇଟା ହେଲା ଏଲ୍ଏସ୍। ତାପରେ ସେକେଣ୍ଡ କମାଣ୍ଡ ଦେଖିବା ସିଡି, ସୋ ସିଡି କ'ଣ କରେ, ଇଟ୍ ଇଜ୍ ଆକ୍ଚୁଆଲି କଲ୍ଡ ଚେଞ୍ଜ ଡାଇରେକ୍ଟରୀ, ଆଉ ଏଲ୍ଏସ୍ କ'ଣ ହେଲା, ଇଟ୍ ୱିଲ୍ ଲିଷ୍ଟ ଡାଉନ୍ ଡାଇରେକ୍ଟରୀ ଆଣ୍ଡ ଫାଇଲ୍ ଇନସାଇଡ୍ କରେଣ୍ଟ ଡାଇରେକ୍ଟରୀ କରେକ୍ଟ। ସିଡି କ'ଣ ହେଲା, ଚେଞ୍ଜ ଡାଇରେକ୍ଟରୀ। ତ ଚେଞ୍ଜ ଡାଇରେକ୍ଟରୀ ଦୁଇଟା ଜିନିଷ ଆମେ ଜାଣିବା, ଗୋଟେ ହେଲା ବ୍ୟାକୱାର୍ଡ ଆଉ ଗୋଟେ ହେଲା ଫରୱାର୍ଡ, ଓକେ। ସୋ ବ୍ୟାକୱାର୍ଡ ମାନେ କ'ଣ, ଫରୱାର୍ଡ ମାନେ ଧର ମୁଁ ଇସି ଟୁ ହାଇପେନ୍ ୟୁଜର୍ ଅଛି, ମୁଁ ଏଠିକି ଆସିବାକୁ ହେଲି, ତାହେଲେ ମୁଁ ଏଇ ପାଥ୍ ଦେଇକି ଆସିବି, ତା'ମାନେ ଏଇଟା ଫରୱାର୍ଡ ଆସିଲା। ଯଦି ମୁଁ ଇସି ଟୁରେ ଅଛି, ମୁଁ ଯିବି ପ୍ୟାରେଣ୍ଟ ରୁଟ୍ ଡାଇରେକ୍ଟରୀରୁ, ତାହେଲେ ଏଇଟା ବ୍ୟାକୱାର୍ଡ ହେଲା। ତା'ମାନେ ସିଡ଼ିରେ ଆମେ କ'ଣ କରିବା, ଚେଞ୍ଜ ଡାଇରେକ୍ଟରୀ, ଗୋଟେ ଡାଇରେକ୍ଟରୀରୁ ଆଉ ଗୋଟେ ଡାଇରେକ୍ଟରୀ ଯିବା, ଆଉ ଗୋଟେ ଡାଇରେକ୍ଟରୀରୁ ଆଉ ଗୋଟେ ଡାଇରେକ୍ଟରୀରୁ ଆସିବା, ଏସବୁ ଜିନିଷ ଯେଉଁ ଅପରେସନ୍ କରିବା ପାଇଁ ଆମର ସିଡ଼ି ଦରକାର ହୁଏ। ଓକେ, ସେଥିପାଇଁ ତା ନାଁ ହେଇଛି ଚେଞ୍ଜ ଡାଇରେକ୍ଟରୀ। ତ ଆମର ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼, ବ୍ୟାକୱାର୍ଡ଼ ପାଇଁ କ'ଣ, ଧର ମୁଁ ଏକ୍ଜାମ୍ପଲ୍ ଦେଲି, ଓକେ ମୋର ଇସି ଟୁ ହାଇପେନ୍ ୟୁଜର୍ରେ ଅଛି, ଓକେ ଲେଟ୍ ସେ ମୁଁ ସେଇଟା ଦେଉନି, ମୁଁ ଏଇ ଡାଇରେକ୍ଟରୀ ଡେଭ୍ ଥ୍ରୀରେ ଅଛି, ମୋତେ ଜଣେ କହିଲା ମୁଁ ଯିବି ଡେଭ୍ ଟୁକୁ, ଫାଷ୍ଟ ଗୋଟେ ଦେଖିବା, ଓକେ ଡେଭ୍ରୁ ଏଇଠିକି ମୁଁ ଯିବି, ଏଇଠୁ ଏତିକି ଯିବା ପାଇଁ ହେଲେ ମୋର ଗୋଟେ ଷ୍ଟେପ୍ ବ୍ୟାକ୍କୁ ମୋତେ ଯିବାକୁ ଅଛି କରେକ୍ଟ, ଡେଭ୍ ଥ୍ରୀ କରେକ୍ଟ। ତ ମୋର ଡେଭ୍ ଥ୍ରୀରୁ ଡେଭ୍କୁ ଯିବି, ଏଇଟା ଗୋଟେ ଷ୍ଟେପ୍ ବ୍ୟାକ୍, ତ ଏଥିପାଇଁ ଏଇଟା ହେଲା କ'ଣ, ଏଇଟା ହେଲା କ'ଣ ବ୍ୟାକୱାର୍ଡ଼ କରେକ୍ଟ। ତ ସି ଡି ସ୍ପେସ୍ ଡବଲ୍ ଡଟ୍, ସି ଡି ସ୍ପେସ୍ ଡବଲ୍ ଡଟ୍, ଓକେ। ତ ମୋତେ ଜଣେ କହିଲା, ମୁଁ ଏଇଟାକୁ ଲିଭାଇ ଦେଉଛି, ମୁଁ ଏଠିକି ଯିବି, ତ
ତାପରେ ତା ମାନେ ମୋତେ ଏଠୁ ଫାଷ୍ଟ ଏଠିକି ଜମ୍ପ କରିବାକୁ ପଡ଼ିବ, ଏଠୁ ଏଠିକି ଜମ୍ପ କରିବାକୁ ପଡ଼ିବ, ତାମାନେ ମୁଁ ଡେଭ୍ ଥ୍ରୀରୁ ଡେଭ୍କୁ ଯିବି, ଡେଭ୍ରୁ ଇସି ଟୁ ହାଇପେନ୍କୁ ଯିବି, ତାମାନେ ମୋର ଏମିତି ହେଲା, ଏଠୁ ଯିବି ଇସି ଟୁ ହାଇପେନ୍ ୟୁଜର୍କୁ, ତାମାନେ ଟୁ ଷ୍ଟେପ୍, ଟୁ ଷ୍ଟେପ୍ ହେଲେ ସି ଡି ସ୍ପେସ୍ ଡବଲ୍ ଡଟ୍ ସ୍ଲାସ୍ ଡବଲ୍ ଡଟ୍। ଯଦି ମୁଁ ଥ୍ରୀ ଷ୍ଟେପ୍ ଯିବି, ଧର ମୁଁ ହୋମ୍କୁ ଗଲି, ତାମାନେ ମୋତେ ଆଉ ଗୋଟେ ଷ୍ଟେପ୍ ଯିବାକୁ ପଡ଼ିବ, ଧର ମୁଁ ଏଠି ଗଲି ହୋମ୍କୁ, ତାମାନେ ମୁଁ ଏଠୁ ଏଠିକି ଯିବି ଗୋଟେ ଷ୍ଟେପ୍, ଏଠୁ ଏଠିକି ଗଲି ଆଉ ଗୋଟେ ଷ୍ଟେପ୍, ଏଠୁ ଏଠିକି ଗଲି ଆଉ ଗୋଟେ ଷ୍ଟେପ୍, ତ ଡବଲ୍ ଡଟ୍, ଅର୍ ୟୁ କ୍ୟାନ୍ ସେ ଲାଇକ୍ ଦିସ୍, ସି ଡି ସ୍ପେସ୍ ଡବଲ୍ ଡଟ୍ ସିଙ୍ଗିଲ୍, ଏଠିକି ପଳେଇଲା, ଏଠୁ ଏଠିକି ଯିବ ଡବଲ୍ ଡଟ୍, ଏଠୁ ଏଠିକି ଯିବ ଡବଲ୍ ଡଟ୍, କରେକ୍ଟ? ତ ୱାନ୍ ଷ୍ଟେପ୍, ଟୁ ଷ୍ଟେପ୍, ଥ୍ରୀ ଷ୍ଟେପ୍, କରେକ୍ଟ? ଏଇଟା ହେଲା ବ୍ୟାକୱାର୍ଡ଼। ଆଉ ଯଦି ମୋତେ ଫରୱାର୍ଡ଼ ଆସିବାର ଅଛି, ମୁଁ ଅଛି ବର୍ତ୍ତମାନ ହୋମ୍ରେ, ମୁଁ ଆସିବି ଇସି ଟୁ ୟୁଜର୍କୁ, ଓକେ, ତ ମୁଁ କ'ଣ କେଉଁଠି ଅଛି, ହୋମ୍ରେ ଅଛି, ମୋତେ ଇସି ଟୁ ୟୁଜର୍କୁ ଆସିବାର ଅଛି, ମୁଁ କ'ଣ କରିବି, ଏଠି ପାଥ୍ ଦେବି, ତାମାନେ ସି ଡି ଇସି ଟୁ ହାଇପେନ୍ ୟୁଜର୍, ମୋତେ ହୋମ୍ରେ ଅଛି, ମୁଁ ଆସିବାର ଅଛି ଇସି ଟୁ, ମୁଁ ଆସିବାର ଅଛି ଡେଭ୍ ଥ୍ରୀକୁ, ତାହେଲେ ମୁଁ ଏଠାରେ କ'ଣ କରିବି, ସି ଡି ଇସି ଟୁ ହାଇପେନ୍ ୟୁଜର୍, ନେକ୍ସଟ୍ କ'ଣ ହେଲା ସ୍ଲାସ୍, ନେକ୍ସଟ୍ ପାଥ୍ ଡେଭ୍, ନେକ୍ସଟ୍ ପାଥ୍ ଡେଭ୍ ଟୁ, ଓକେ। ତ ମୁଁ ଯେତେବେଳେ ଫରୱାର୍ଡ଼ ଯାଉଛି, ଫରୱାର୍ଡ଼ ମାନେ କ'ଣ, ଫରୱାର୍ଡ଼ କରେକ୍ଟ? ତ ମୁଁ ଅଛି ହୋମ୍ରେ, ମୋତେ ଆସିବାର ଅଛି ଡେଭ୍ ଥ୍ରୀ କି, ତ ମୁଁ ଇସି ଟୁ ଫାଷ୍ଟ ଇସି ଟୁକୁ ଟ୍ରାଭେଲ୍ କରିବି, ମାନେ ଇସି ଟୁ ଦେଇକି ହିଁ ଡେଭ୍କୁ ଆସିକି ଡେଭ୍ ଥ୍ରୀକୁ ଆସିବି, ତାମାନେ ମୋର ଏଠି ପାଥ୍ ଦରକାର, ତାମାନେ ଫରୱାର୍ଡ଼ ଗଲେ ତୁମେ ୱିଥ୍ ପାଥ୍ ଯିବ, ବ୍ୟାକୱାର୍ଡ଼ ଗଲେ ସି ଡି ଡବଲ୍ ଡଟ୍, କରେକ୍ଟ? ତ ମୁଁ ଆଉ ଥରେ ଏଠି ଲେଖୁଛି, ମୁଁ ହୋମ୍ରେ ଅଛି, ମୁଁ ଡେଭ୍ ଥ୍ରୀକୁ ଆସିବି, ତାମାନେ ମୁଁ ଏଠି ଦେବି ସି ଡି ଇସି ଟୁ ହାଇପେନ୍ ୟୁଜର୍ ସ୍ଲାସ୍ ଇସି ଟୁ ସ୍ଲାସ୍ ଡେଭ୍ ସ୍ଲାସ୍ ଡେଭ୍ ଥ୍ରୀ, ଓକେ। ସେମ୍ ଜିନିଷ ମୁଁ ଡେଭ୍ରୁ ଯେତେ ଯିବି ଆକ୍ଚୁଆଲି ହୋମ୍କୁ, ମୁଁ କ'ଣ କରିବି, ଏଠି ସି ଡି ଡେଭ୍ରୁ ଡେଭ୍ ସରି ଡେଭ୍ ଥ୍ରୀରୁ ଡେଭ୍କୁ ଯିବି, ତାମାନେ ଏଠି ସି ଡି ସିଙ୍ଗିଲ୍ ଡଟ୍ ଏ ଡବଲ୍ ଡଟ୍ ସ୍ଲାସ୍ ଡେଭ୍ରୁ ଇସି ଟୁ ହାଇପେନ୍ ୟୁଜର୍କୁ ଯିବି ଆଉ ଗୋଟେ ଡଟ୍ ଡବଲ୍ ଡଟ୍, ଏଥିରୁ ଇସି ଟୁରୁ ହୋମ୍କୁ ଯିବି ଆଉ ଗୋଟେ ଡବଲ୍ ଡଟ୍, ଏଇଟା ହେଲା କ'ଣ ବ୍ୟାକୱାର୍ଡ଼, ଏଇଟା ହେଲା ଫରୱାର୍ଡ଼, ଓକେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଓକେ। ତ ଆମର ମନେ ରଖିବାର ଟ୍ରିକ୍ ହେଲା, ତମ ୱିଣ୍ଡୋଜ୍କୁ କମ୍ପେୟାର୍ କରିବ, ତମେ ଯେତେବେଳେ ଜଣେ କହିଲା ତମକୁ ଗୋଟେ ଡାଇରେକ୍ଟ୍ରି ଅଛି ଇସି ଟୁ, ତା ଭିତରେ ଡେଭ୍ ଅଛି, ତାପରେ ଡେଭ୍ ଥ୍ରୀ ଡେଭ୍ ଟୁ ଥ୍ରୀ ଅଛି, ତମେ କ'ଣ କରୁଛ, ଏଠିକି ଯାଉଛ, ଏଠି ଯାଇକି ଡବଲ୍ କ୍ଲିକ୍ କରୁଛ, ଏଠିକି ପଳାଉଛ, ଏଠି ଡବଲ୍ କ୍ଲିକ୍ କଲେ ଏଠିକି ପଳାଉଛ, କରେ? ତ ସେମ୍ ଜିନିଷ ତମର ଲାଇନକ୍ସ ଅର୍ ଲିନକ୍ସ ସିଷ୍ଟମ୍ରେ କ'ଣ ହେଉଛି, ତମର ପାଥ୍ ଥ୍ରୁରେ ଯାଉଛ, ଇଣ୍ଟର୍ନାଲି ତମେ ଯେତେବେଳେ ଡବଲ୍ କ୍ଲିକ୍ କରୁଛ ସେ ଭିତରୁ ଭିତରୁ ଯାଉଛି, ପାଥ୍ କରି କରି ଯାଉଛି, କରେ? ଆଉ ସେ ପାଥ୍ରେ ତମେ ଏକ୍ସପ୍ଲୋରରୁ ଗଲେ ୱିଣ୍ଡୋଜ୍ରେ ଦେଖିପାରିବ, ମୁଁ ପ୍ରାକ୍ଟିକାଲି ତମକୁ ସେଇଟା ଦେଖେଇବି, ପାଥ୍ରେ ଯାଇକି ଏଠି ଯାଉଛୁ, ଇଣ୍ଟର୍ନାଲି ସେମ୍ ଜିନିଷ ଆମେ ଏଠି ୟୁଜ୍ କରୁଛେ, ପାଥ୍ ୟୁଜ୍ କରୁଛେ, ଇସି ଟୁ ହାଇପେନ୍ ୟୁଜର୍ ଫୋଲ୍ଡର୍ ଡାଇରେକ୍ଟ୍ରି ନା ସ୍ଲାସ୍ ନେକ୍ସଟ୍ ଡାଇରେକ୍ଟ୍ରି ନା ସ୍ଲାସ୍ ନେକ୍ସଟ୍ ଡାଇରେକ୍ଟ୍ରି ନା, କରେକ୍ଟ? ଫରୱାର୍ଡ଼ ବ୍ୟାକୱାର୍ଡ଼ ଡବଲ୍ ଡଟ୍ ସ୍ଲାସ୍ ଡବଲ୍ ଡଟ୍ ସ୍ଲାସ୍ ଡବଲ୍ ଡଟ୍ ବ୍ୟାକୱାର୍ଡ଼, କରେକ୍ଟ? ଏଇଟା ବି ତମେ କେଉଁଠିକି ଯାଉଛ, ଡେଭ୍ ଥ୍ରୀକି ଯାଉଛ, ଏଇଟା ବି ଏଇଟା ଡେଭ୍ ଥ୍ରୀକି ଯାଉଛ ଏଠି, କରେକ୍ଟ? ଆଉ ଡେଭ୍ ଥ୍ରୀରୁ ପୁଣି ହୋମ୍କୁ ଗଲାବେଳେ ଏଇଟା ୟୁଜ୍ କରୁଛ, କରେକ୍ଟ? ତ ଆର ସର୍ଟକଟ୍ ଅଛି, ଓକେ। ତ ଏଇଟା ଆମେ ନେକ୍ସଟ କ୍ଲାସ୍ରେ ଏକ୍ସପ୍ଲେନ୍ କରିବା। ତ ଏଇଟା ଫାର୍ଷ୍ଟ କମାଣ୍ଡ ହେଲା ତମର ଏଲ୍ଏସ୍, ସେକେଣ୍ଡ କମାଣ୍ଡ ହେଲା ସି ଡି, ଓକେ। ଆମେ ନେକ୍ସଟ ଦେଖିବା। ନେକ୍ସଟ କମାଣ୍ଡ ହେଲା ହାଉ ଟୁ କ୍ରିଏଟ୍ ଏ ଡାଇରେକ୍ଟ୍ରୀ, ଏମ୍ କେ ଡି ଆଇ ଆର୍ ଦେନ୍ ଡାଇରେକ୍ଟ୍ରି ନେମ୍। ତମେ ଯେତେବେଳେ ଫୋଲ୍ଡର୍ କ୍ରିଏଟ୍ କରୁଛ ୱିଣ୍ଡୋଜ୍ରେ, ରାଇଟ୍ କ୍ଲିକ୍ କରିକି ନ୍ୟୁ ଫୋଲ୍ଡର୍ କ୍ରିଏଟ୍ କରିକି ନାଁ ଦେଉଛ, କିନ୍ତୁ ଏଠି ଆମର ଲିନକ୍ସରେ କ'ଣ ହେଉଛି, ଗୋଟେ କମାଣ୍ଡ ଅଛି MKDIR, ଏଇଟା ହେଲା ସ୍ପେସ୍ ଦେବ, ଏଇଟା ସ୍ପେସ୍, ତମର କମାଣ୍ଡ ଆଉ ନେମ୍ ଭିତରେ ସ୍ପେସ୍ ଅଛି, ଓକେ। ତ ଏଇଟା ଡାଇରେକ୍ଟ୍ରି ନେମ୍ ଦେବ, ତ ଡାଇରେକ୍ଟ୍ରି କ୍ରିଏଟ୍ ହୋଇଯିବ, ଧର ମୁଁ କଲି MKDIR ଏ ଡେଭ୍, ତ ଡେଭ୍ ଡେଭ୍ କ୍ରିଏଟ୍ ହୋଇଗଲା।
ଆଉ ଯେତେବେଳେ ମୁଁ ଏଲଏସ୍ ମାରିବି ଏ ଡେବିଟ୍ଟା ମୋତେ ଦେଖାଇବ, କାରଣ ଏଲଏସ୍ କ'ଣ କରେ, ଲିଷ୍ଟ କରେ, କରେକ୍ଟ? ତ ଏଇଟା ହେଲା ଥାର୍ଡ଼ କମାଣ୍ଡ। ତ ଆମେ ଏବେ ଦେଖିଲେ ଏଲଏସ୍ ଲିଷ୍ଟ କରିବ, କରେକ୍ଟ, ଫାଇଲ୍ ଆଣ୍ଡ ଡାଇରେକ୍ଟରୀ। ତାପରେ ଦେଖିଲେ ସିଡି ଚେଞ୍ଜ ଡାଇରେକ୍ଟରୀ, ଚେଞ୍ଜ ଡାଇରେକ୍ଟରୀ ଫରୱାର୍ଡ଼, ସରି ବ୍ୟାକୱାର୍ଡ଼। ତାପରେ ତମେ ଦେଖିଲ MKDR, ଏଇଟା କହନ୍ତି ମେକ୍ ଡାଇରେକ୍ଟରୀ। ମେକ୍ ଡାଇରେକ୍ଟରୀ ମାନେ କ'ଣ, ଫୋଲ୍ଡର, କରେକ୍ଟ? ଟୁ କ୍ରିଏଟ୍ ଡାଇରେକ୍ଟରୀ, ଓକେ। ତ ଏଇ ତିନିଟାକ ଇମ୍ପୋର୍ଟାଣ୍ଟ କମାଣ୍ଡ, ଓକେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କମାଣ୍ଡ ହେଲା, ଧର ମୁଁ ଏଠି କାମ କରୁଛି, ମୁଁ ଆଉ ଗୋଟେ ଡାଇରେକ୍ଟରୀ କ୍ରିଏଟ୍ କଲି, ତା ଭିତରକୁ ଯାଇକି ଆଉ କିଛି କାମ କରୁଛି, ଆଉ ଗୋଟେ ଡାଇରେକ୍ଟରୀ କ୍ରିଏଟ୍ କଲି, ତା ଭିତରକୁ ଯାଇକି କିଛି କାମ କରୁଛି, ଆଉ ଗୋଟେ ଡାଇରେକ୍ଟରୀ କ୍ରିଏଟ୍ କଲି। ଏମିତି ଡାଇରେକ୍ଟରୀ କ୍ରିଏଟ୍ କରି କରି ମୁଁ ଗୋଟେ ପୋଜିସନ୍କୁ ପଳେଇଲି ଯେଉଁଠି ମୁଁ ଜାଣିପାରୁନି ଆକ୍ଚୁଆଲି ମୁଁ କେଉଁଠି କାମ କରୁଛି, କରେକ୍ଟ? ମୁଁ ଏମିତି ଡାଇରେକ୍ଟ କରି କରି ଚାଲିଲି। ତ ମୁଁ ଚାହୁଁଛି କେଉଁଠି କାମ କରୁଛି ଦେଖିବା ପାଇଁ, ମାନେ ମୋ କରେଣ୍ଟ ଡାଇରେକ୍ଟରୀ କେଉଁଠି ମୁଁ ଅଛି, ସେ ଅନୁସାରେ ମୁଁ ଆଗକୁ ଯିବି କି ପଛକୁ ଯିବି ଭାବିବି, କରେକ୍ଟ? ତ ସେ ପୋଜିସନ୍ରେ କ'ଣ କରିବ, ଗୋଟେ ଅଛି PWD, ପ୍ରେଜେଣ୍ଟ ୱାର୍କିଂ ଡାଇରେକ୍ଟରୀ। ତ ପ୍ରେଜେଣ୍ଟ ୱାର୍କିଂ ଡାଇରେକ୍ଟରୀ ମାନେ ଯେତେବେଳେ ତୁମେ ଏଇଠି ଯେଉଁ ଡାଇରେକ୍ଟରୀ, ଲାଷ୍ଟ ଡାଇରେକ୍ଟରୀ ରହିକି, ଲାଷ୍ଟ ଡାଇରେକ୍ଟରୀ ନାଁ ଧର ଟେମ୍ପ, ଧର ଟେଷ୍ଟ, ଏଇଠି ଏଇ ଡାଇରେକ୍ଟରୀ ଯଦି ତୁମେ ମାରିବ PWD, ତୁମର ଏଇଠି ଦେଖାଇଦେବ ତୁମେ କେଉଁଠି ଅଛ, ଏଇଠୁ ପୁରା ହାଇରାର୍କି ଏଇଠୁ ଆସିକି ଏଇଠୁ ଆସିବ, ପୁରା ହାଇରାର୍କି ଏଇଠୁ ଆସିକି ଏଠି ଦେଖାଇବ ତୁମେ କେଉଁଠି ଅଛ, ତା ଅନୁସାରେ ତୁମେ କେତେ ପଛକୁ ଯିବ ସେ ଅନୁସାରେ ଡବଲ ଡଟ୍ କରି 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 ପଛକୁ ଯିବ, କି ତାପରେ କେଉଁଠୁ ଆସିକି ପୁଣି ଆଗକୁ ଯିବ ସେଇଟା ଜାଣିପାରିବ। ଯେଉଁଠି PWD ମାରିବ, ଯେଉଁ କରେଣ୍ଟ ଡାଇରେକ୍ଟରୀରେ, ସେଠି ଦେଖାଇବ ପ୍ରେଜେଣ୍ଟ ୱାର୍କିଂ ଡାଇରେକ୍ଟରୀ, ଓକେ। ତ ଏଇଟା ହେଲା ଫୋର୍ଥ କମାଣ୍ଡ, ଓକେ। ତ ଆମର ଏଇ ବେଶୀ କମାଣ୍ଡ ଆକ୍ଚୁଆଲି ଆମେ ଆଜି ପଢ଼ିଲେ କେତେକ। ତାପରେ ଫାଇଲ୍ ସିଷ୍ଟମ୍ ହେଲା ଷ୍ଟାର୍ଟିଂ ଫ୍ରମ୍ ଫରୱାର୍ଡ଼ ସ୍ଲାସ୍, ତା ପୂର୍ବରୁ ଆଉ ଲିନକ୍ସରେ କିଛି ନାହିଁ, ତା ପରେ ପ୍ରି ଡିଫାଇନ୍ ଡାଇରେକ୍ଟରୀ ସବୁ ରହୁଛି, ଯେଉଁଟାକି ଯେତେବେଳେ ତୁମର ଲିନକ୍ସ ଓଏସ୍ କ୍ରିଏଟ୍ ହେଲା, ତା ଫାଇଲ୍ ସିଷ୍ଟମ୍ ରଖିବା ପାଇଁ ସେ କିଛି ପ୍ରି ଡିଫାଇନ୍ ଡାଇରେକ୍ଟରୀ କ୍ରିଏଟ୍ କଲା। ବିନ୍, ଡିଭାଇସ୍ ଡ୍ରାଇଭର୍ ଫାଇଲ୍, ETC, ହୋମ୍, ରୁଟ୍, ଟେମ୍ପ, USR, ଭାର। ଆଉ ତାପରେ ଆମର ETC ଆଉ ହୋମ୍, ଏ ସରି, ହୋମ୍ ଆଉ ରୁଟ୍ ମେନ୍ଲି ଆମ ପାଇଁ ଇମ୍ପୋର୍ଟାଣ୍ଟ। ରୁଟ୍ ହେଲା କାଇଣ୍ଡ ଅଫ୍ ଆଡ଼ମିନ୍ ୟୁଜର୍, ରୁଟ୍ ୟୁଜର୍ ହି ହାଜ୍ ଏଭ୍ରିଥିଂ, ହି ହାଜ୍ ଅଲ୍ ପରମିସନ୍। ଆଉ ହୋମ୍, ହୋମ୍ ହେଲା ଗୋଟେ ଯେଉଁଥିରେ କି ଆମେ ଯେତେବେଳେ ଲୋକାଲ ୟୁଜର୍ କ୍ରିଏଟ୍ କରିବା, ହୋମ୍ ଭିତରେ ଯାଇକି ଷ୍ଟୋର୍ ହେବ। ତ ହୋମ୍ ଫର୍ ଲୋକାଲ ୟୁଜର୍, ଯେଉଁଟାକି ୱିଣ୍ଡୋଜ୍ରେ ମୁଁ କହିଲି ତୁମର କ'ଣ, ୟୁଜର୍ସ, ଓକେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମୁଁ ଯେତେବେଳେ ଡାଇରେକ୍ଟରୀ କହୁଛି, ସେଇଟା ତୁମର ୱିଣ୍ଡୋଜ୍ରେ ଫୋଲ୍ଡର, ତ ଫୋଲ୍ଡର ଇକ୍ୱାଲ୍ ଟୁ ଡାଇରେକ୍ଟରୀ, ଓକେ। ଯିଏ ନୂଆ ଡେଭଅପ୍ସ ପାଇଁ ସେମାନେ ବେସିକ୍ ଜିନିଷ ଏଇଟା ଜାଣିବାର ଅଛି, ଫୋଲ୍ଡର ଆମେ ନ କହିକି ଆମେ ନେକ୍ସଟ ଟୁ ଡାଇରେକ୍ଟରୀ କହିବା ଲିନକ୍ସରେ। ଆଉ ୟୁଜର୍ସଟା ଯେଉଁ ଅଛି ୱିଣ୍ଡୋଜ୍ରେ, ସେମ୍ ଆକ୍ଚୁଆଲି ଏଠି ଆମର ଲିନକ୍ସରେ ଅଛି ହୋମ୍, ହୋମ୍ ଭିତରେ ଲୋକାଲ ୟୁଜର୍ ରହୁଛି, ଓକେ। ତ ଏତିକି ଜିନିଷ, ବେସିକ୍ ଜିନିଷ ଯେଉଁଟାକି ଆମେ ଆଜି ପଢ଼ିଲେ, ଆଉ ନେକ୍ସଟ ସେସନ୍ରେ ଆମେ ଦେଖିବା ଆକ୍ଚୁଆଲି ହାଉ ଟୁ କ୍ରିଏଟ୍ ଫାଇଲ୍ ଇନ୍ ଲାଇନକ୍ସ, ଓକେ, ଦେନ୍ ହାଉ ଟୁ କ୍ରିଏଟ୍ ହିଡ଼େନ୍ ଫାଇଲ୍ ଇନ୍ ଲାଇନକ୍ସ। ତ ଏତକ ମେନ୍ ଜିନିଷ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ, ଓକେ। ଥ୍ୟାଙ୍କ ୟୁ।